ସେ ଟିକେ ଯଦି ସମବେଦନା ଆଗରୁ ଜଣେଇଥାନ୍ତ, ତାହେଲେ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା, ସେ ଆଜି ବଞ୍ଚି ଯାଇଥାନ୍ତା। ଗୋଟାଏ ଫୋନ୍ କଲ୍, ଗୋଟାଏ ଫୋନ୍ କଲ୍ ସଫିସିଏଣ୍ଟ ଏଥିରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଜି ସେଇ ପ୍ରସଙ୍ଗ ଉପରକୁ ଯିବି, ଯେଉଁ ପ୍ରସଙ୍ଗ କି ଆଜି ଓଡ଼ିଶାର ସେନ୍ସେସନ୍ ପାଲଟି ଯାଇଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହୁ ହୁ ହେଇକି ନିଆଁ ଜଳୁଛି। ଯେଉଁ ପ୍ରସଙ୍ଗ କି ଆମମାନେ ନିହାତି ଜାଣିବା ଦରକାର, ସେଇଟା ସେ ହେଉଛି ଏଫ୍ ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ। ଠିକ ଅଛି, ସିଧା ପଏଣ୍ଟକୁ ଆସିବା। ଲେକ୍ଚର ସେଦିନ କ'ଣ ମାଗିଥିଲେ? ଫ୍ଲେଭର। ଆରେ ଭାଇ, କୋଉ ଟାଇପ୍ର ଫ୍ଲେଭର? ଫ୍ଲେଭରଟା କ'ଣ? ୟାର ତ ମିନିଂ କିଛି ବୁଝା ପଡୁନି। ଫ୍ଲେଭର କୋଉ ଢଙ୍ଗରେ ମାଗିଥିଲେ, କ'ଣ ପାଇଁ ମାଗିଥିଲେ? ମୁଁ କଣ୍ଟ୍ରୋଭର୍ସି ରଖିବାକୁ ଚାହୁଁନି, ମୁଁ ସେଇଟା ଆପଣମାନଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ଯେ ସିଧା କଥା, ସେ ମାଗିଥିଲେ ଦେହ ସୁଖ, ମାନେ ପ୍ରେମ। ଝିଅଟାରୁ ପ୍ରେମ ମାଗିଥିଲେ ସେ, ପ୍ରେମ। ଝିଅ କହିଥିଲା, "ସାର୍, ଦେଖନ୍ତୁ, କେତେଟା କୋର୍ସ ଉପରେ ମୋର ଡାଉଟ୍ ଅଛି, କ୍ଲିୟର ମୋର ଟିକେ କ୍ଲିୟର ହଉନି।" ଲେକ୍ଚର କହିଲେ, "ଠିକ୍ ଅଛି, ସବୁ କ୍ଲିୟର କରିଦେବା, କିନ୍ତୁ ମୋର ଫ୍ଲେଭର ଦରକାର।" ଆରେ ଭାଇ, ସେ ଫ୍ଲେଭର କ'ଣ କିଛି ତ ବୁଝା ପଡୁନି। ଝିଅଟି ବି ଆଶ୍ଚର୍ଯ୍ୟ ହେଇଥିଲା। ବୁଝିଥିଲା, କିଛି କିଛି ବୁଝିଥିଲା, କିନ୍ତୁ ବୁଝିକି ସେ ପୁଣି କୋଶ୍ଚିନ୍ କରିଥିଲା, "ସାର୍, ଫ୍ଲେଭରର ମାନେ କ'ଣ?" ଲେକ୍ଚର ଉତ୍ତର ଦେଇଥିଲେ, "ତମେ କ'ଣ ଛୁଆ, ବୁଝିପାରୁନ ଫ୍ଲେଭରର ମାନେ କ'ଣ?" ବାସ୍ତବିକ ଆପଣ ବି ବୁଝିପାରନ୍ତୁ, ବୁଝନ୍ତୁ ଯେ ଫ୍ଲେଭରର ମାନେ କ'ଣ। ତାପରେ କମ୍ପ୍ଲେନଟି କଲେଜକୁ ଯାଇଥିଲା। ଲମ୍ବା ସମୟ, ଜୁନ୍ 30 ତାରିଖରୁ ଜୁଲାଇ 12 ତାରିଖ, 12 ତାରିଖ, ଲମ୍ବା ସମୟ। ଏହା ଭିତରେ କମ୍ପ୍ଲେନଟି ପ୍ରିନ୍ସିପାଲଙ୍କ ପାଖରେ ସେ ଦେଇଥିଲା, କିନ୍ତୁ ତାର ଫଳ କିଛି ମିଳିନଥିଲା। ତାପରେ ଏ ଜିଲ୍ଲାର ଶିକ୍ଷା ଅଧିକାରୀ, ମନ୍ତ୍ରୀ, ଏମଏଲଏ, ସାଂସଦ, ସବୁ ଜାଗାରେ ସେ ଯାଇ ପହଞ୍ଚିଥିଲା। କିନ୍ତୁ ସବୁ ଜାଗାରେ ସୂଚନା ଦେଇ ସାରିଲା ପରେ ବି ମଧ୍ୟ ତାର ଫଳ ଶୂନ, କିଛି ଫଳ ପାଇନଥିଲା। ହାରାସମେଣ୍ଟ ହେଇଥିଲା। କଲେଜକୁ ତାଙ୍କର କୋର୍ କମିଟି ମିଟିଂ ଡକେଇ ତାକୁ ଅପମାନିତ କରିଥିଲେ। ସେଥିରେ ସେ ବ୍ୟତିବ୍ୟସ୍ତ ହେଇଯାଇଥିଲା। ସୂଚନା ଦେଲା, ସବୁ ବିଭାଗକୁ ଟ୍ୱିଟ୍ କଲା, ଇଭେନ୍ ମନ୍ତ୍ରୀ, ଏମଏଲଏ, ସାଂସଦ, ଉଚ୍ଚଶିକ୍ଷା ବିଭାଗ। ଫଳ କିଛି ହେଲାନି। ପ୍ରିନ୍ସିପାଲଙ୍କୁ ଜଣେଇଲା, ପ୍ରିନ୍ସିପାଲଙ୍କର କୋର୍ କମିଟି ବସିଲା, କିନ୍ତୁ ଫଳ କିଛି ଦେଲେନି। ଫଳ କିଛି ହେଲାନି, ଫଳ ଶୂନ। ବରଂ ଓଲଟି ତାକୁ ଅପମାନର ଶିକାର ହେବାକୁ ପଡ଼ିଲା। କେତେ ବଡ଼ ଲଜ୍ଜାଜନକ ଜିନିଷ ଦେଖିଲ! ନିଜ ଇଜ୍ଜତ ଟିକକ ବଞ୍ଚିବା ପାଇଁ ଯାଇ ନିଜ ସହିତ ଯୁଦ୍ଧ କରି କରି ପରିଶେଷରେ ମୃତ୍ୟୁକୁ ଅତି ଶସ୍ତା ଭାବରେ ସେ ବାଛି ନେଲା। ନିଜ ଦେହରେ ପେଟ୍ରୋଲ ପକେଇ ସବୁଦିନ ପାଇଁ ଜଳିଗଲା। ବଢିଆ ହେଲା ନା? ସବୁ ଶେଷ। ମୁଁ କହିଥିଲି ନା, ମୃତ୍ୟୁ ଶସ୍ତା ଏଠି, ଛାତ୍ରୀ ମହଙ୍ଗା। ନିଜ ଇଜ୍ଜତକୁ ନିଜକୁ ସମର୍ପଣ କରି କୌଣସି ସାଲିସ କରିନଥିଲା, ବରଂ ନିଜ ଇଜ୍ଜତକୁ ଜଗିବାକୁ ଯାଇ ମୃତ୍ୟୁକୁ ଅତି ଶସ୍ତା ଭାବରେ ବାଛି ନେଇ ନିଜ ଦେହରେ ପେଟ୍ରୋଲ, କିରୋସିନ ପକାଇ, ପେଟ୍ରୋଲ ପକାଇ ନିଜକୁ ଶେଷ କରିଦେଲା। ଦୁଃଖ ଲାଗୁଛି ଭାଇ, ଆମ ଓଡ଼ିଶା ମାଟିର ସନ୍ତାନ। ନିଜକୁ ଓଡ଼ିଆ କହିବା ପାଇଁ ଆଜି ଦୁଃଖ ଲାଗୁଛି। ପ୍ରତିଶ୍ରୁତିର ପାହାଡ଼ ଉପରେ ଆଜି ନେତା ମନ୍ତ୍ରୀ ମାନେ ଛିଡ଼ା ହୋଇ ନାରୀ ସୁରକ୍ଷା, ଓଡ଼ିଶା ବଞ୍ଚାର ନାରା ଦଉଛନ୍ତି। ତାହେଲେ ଏଇ କଣ ସିଷ୍ଟମ? ଏଇ କଣ ଆମର ରାଜନୀତି? ଆମେ ତ ସେ ରାଜନୀତି ଭିତରକୁ ଯିବାନି, କିନ୍ତୁ ଆମକୁ ହକ୍, ନ୍ୟାୟ ଦରକାର। ଏ ନ୍ୟାୟ ପାଇଁ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ହଁ, ସବୁ ଶେଷ। ମରିଗଲା ପରେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ, ସମବେଦନା ଢାଳିବା ପାଇଁ, ଆବେଗର ସହ ସହଯୋଗର ହାତ ବଢ଼ାଇବା ପାଇଁ ଦୌଡ଼ି ଆସିଛନ୍ତି। ଲାଭ କଣ ହବ? ସବୁ ତ ଶେଷ। ସେ ଟିକେ ଯଦି ସମବେଦନା ଆଗରୁ ଜଣେଇଥାନ୍ତ, ତାହେଲେ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା, ସେ ଆଜି ବଞ୍ଚି ଯାଇଥାନ୍ତା। ଗୋଟାଏ ଫୋନ୍ କଲ୍, ଗୋଟାଏ ଫୋନ୍ କଲ୍ ସଫିସିଏଣ୍ଟ ରୁ ଆପଣମାନଙ୍କ ସାଥିରେ କମ୍ପ୍ଲେନ୍ କରିନଥିଲା, କ'ଣ ହେଲା? ଟିକେ ଘଣ୍ଟେ ପରିଶ୍ରମ କରିଥିଲେ ଆଜି ଗୋଟେ ହୁଏତ ଜଳ ତରାକାଟେ ବଞ୍ଚି ଯାଇଥାନ୍ତା। ଆମ ଓଡ଼ିଶାର ଗର୍ବ, ଗୌରବ। ମରିଗଲା ପରେ ଆଉ ସହଜ ସାହାଯ୍ୟ ସହଯୋଗ ଆବଶ୍ୟକ ନାହିଁ, ସମବେଦନାର ବି କିଛି ଦରକାର ନାହିଁ। ସବୁ ଶେଷ। ପରିଶେଷରେ ମୁଁ ଗୋଟାଏ କଥା କହିବି ଭାଇ, ପ୍ରତ୍ୟେକ ଗାର୍ଡିଆନ, ପ୍ରତ୍ୟେକ ଅଭିଭାବକଙ୍କୁ ମୋର ଗୋଟାଏ ମେସେଜ, ମୋର ଗୋଟାଏ ଅନୁରୋଧ, ଯଦି ଆପଣମାନଙ୍କର ଝିଅ କୌଣସି ସହରରେ ରହି ପାଠ ପଢ଼ୁଛି, କଲେଜରେ ପାଠ ପଢ଼ୁଛି, ହଷ୍ଟେଲରେ ରହୁଛି, ତାହେଲେ ତା ସହିତ ଆପଣ ଟେକ୍ନିକ୍ ଖବର ସେୟାର କରନ୍ତୁ, ତାର ଡିଟେଲ୍ସ ନିଅନ୍ତୁ, ତାର ଡିଟେଲ୍ସ ବୁଝନ୍ତୁ। ତାପରେ ଆପଣମାନେ ଜାଣିପାରିବେ ସବୁ କିଛି ହାଲଚାଲ। ଏଥିରେ ବି କିଛି ଭୁଲ ଥାଇପାରେ, କିନ୍ତୁ ବର୍ତ୍ତମାନ ସେଟା ଆମେ ଆଲୋଚନା ପରିସର ଭିତରକୁ ନଉନୁ, କାରଣ ଗୋଟେ ଦୁଃଖଦ ସମୟ। ଏଇ ସମୟ ଭିତରେ ଆମେ ସେସବୁ ଆଲୋଚନା କରିବା, ଭୁଲ କାହାର ଆଉ ଠିକ କାହାର, ଏଇନା ସେଟା ସମୟ ନୁହଁ। ଠିକ ଅଛି ଭାଇ, କିନ୍ତୁ ଗୋଟେ ମୋର ଅନୁରୋଧ, ଆପଣଙ୍କର ଝିଅ ଯଦି ବାହାର କଲେଜରେ ପଢୁଛି, ହଷ୍ଟେଲରେ ରହୁଛି, ତାହେଲେ ତା ସହିତ ଆପଣ ସବୁ ସେୟାର କରନ୍ତୁ, ସବୁ ଟେକ୍ନିକ୍ କଥାବାର୍ତ୍ତା ହୁଅନ୍ତୁ। ସେ କ'ଣ କହୁଛି, ତାର କୋଉଠି ପ୍ରୋବ୍ଲେମ ଅଛି, ସେ କ'ଣ କରିବାକୁ ଚାହୁଁଛି, ତାର ଭଲ ଅଛି, ଖରାପ ଅଛି, ତାର ଅସୁବିଧା କ'ଣ, ସୁବିଧା କ'ଣ, ସେଇଟା ଆପଣ ସେୟାର କଲେ ଆପଣ ଆଗୁଆ ପଦକ୍ଷେପ ନେଇପାରିବେ। ଏମିତି ଗୋଟେ ଦୁର୍ଘଟଣାରୁ ଆପଣଙ୍କର ଝିଅକୁ ଆପଣ ବଞ୍ଚେଇ ଦେଇପାରିବେ। କାଲି ଏମିତି କିଛି ଘଟଣା ନ ଘଟିବ, ସେଥିରେ ବି କିଛି ମାନେ ମତଲବ ନାହିଁ। ଠିକ ଅଛି ଭାଇ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ଆଶା କରୁଛି। ଯଦି କିଛି ଭୁଲ ତ୍ରୁଟି ଥାଏ, କ୍ଷମା କରିଦେବେ। ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।